ତାଙ୍କର ଏକ୍ୟୁଟ୍ ଲିଭର ଫେଲିଓର ଆଗରୁ ଥିଲା। କ୍ରନିକ୍ ଲିଭର ଫେଲିଓର ତା ସହିତ ଏବେ ସଂକ୍ରମଣ କାରଣରୁ ହଉ ବା ଅନ୍ୟାନ୍ୟ କିଛି କାରଣରୁ ହଉ ସିଏ ହଠାତ୍ କି ଗୁରୁତର ଅବସ୍ଥାରେ ପୁଣି 2-3 ଦିନ ତଳେ ଆଡମିସନ୍ ହେଲେ ଏବଂ ତାପରେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କଲେ। ତାପରେ ତାଙ୍କର ଭେଣ୍ଟିଲେଟରରେ ଆଇସିୟୁରେ ରହିଛନ୍ତି ଏବଂ ବର୍ତ୍ତମାନ ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମରେ ପୀଡ଼ିତ ଅଛନ୍ତି। ତ ଅର୍ଥ ତାଙ୍କର ଆଗରୁ ଲିଭର ଫେଲିଓର ଥିଲା, ତା ସହିତ ବର୍ତ୍ତମାନ ଫୁସଫୁସ ମଧ୍ୟ କମ୍ କାମ ଦେଉଛି, କିଡନୀ କମ୍ କାମ ଦେଉଛି ଏବଂ ସାରା ଶରୀରରେ ଦେହ ହାତ ଟିକେ ଫୁଲିବା ଆରମ୍ଭ କଲାଣି। ତେଣୁ ଆକୁ ହିଁ କୁହାଯାଏ ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମ। ଯେତେବେଳେ ଜଣେ ରୋଗୀଟିଏ ଗୁରୁତର ଅବସ୍ଥାରେ ସଂକ୍ରମିତ ହୁଏ ଜୀବାଣୁ ଦ୍ୱାରା ବା ଭୂତାଣୁ ଦ୍ୱାରା, ତାର ପୁରୁଣା ରୋଗର ମାତ୍ରା ବଢ଼ିଯାଏ ଏବଂ ସଂକ୍ରମିତ ହେବା ପାଇଁ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ନଷ୍ଟ ହୋଇଯାଏ। ତାକୁ କୁହନ୍ତି ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମ।